ଜୟ ଜଗନ୍ନାଥ। ସତ୍ୟର ପଥ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଜଣାଇବି, କେଉଁ ରଙ୍ଗର ଗଣପତିଙ୍କର ପୂଜା ଆପଣଙ୍କୁ କ'ଣ ଫଳ ଦେବ। ପ୍ରତ୍ୟେକ ପୂଜାରେ ପ୍ରଥମେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା କରାଯାଇଥାଏ। ଘର ହେଉ କି ବ୍ୟବସାୟ ଅଥବା ମାଙ୍ଗଳିକ ଉତ୍ସବ ହେଉ, ସବୁଠି ଶ୍ରୀ ଗଣେଶଙ୍କ ପୂଜା ପ୍ରଥମେ କରାଯାଇଥାଏ। ଶ୍ରୀ ତତ୍ତ୍ୱନିଧି ଗ୍ରନ୍ଥରେ 32 ଗଣପତିଙ୍କ ନାମ ଓ ରୂପର ବର୍ଣ୍ଣନା ରହିଛି। ଏଥିରେ 15 ଗଣପତି ହେଉଛନ୍ତି ବାଲ ଗଣପତି, ତରୁଣ ଗଣପତି, ବୀର ଗଣପତି, କ୍ଷିପ୍ର ଗଣପତି, ମହାଗଣପତି, ବିଜୟ ଗଣପତି, ଏକାକ୍ଷର ଗଣପତି, ବର ଗଣପତି, କ୍ଷିପ୍ର ପ୍ରସାଦ ଗଣପତି, ସୃଷ୍ଟି ଗଣପତି, ଉଦଣ୍ଡ ଗଣପତି, ତୁଣ୍ଡି ଗଣପତି, ତ୍ରିମୁଖ ଗଣପତି, ଯୋଗ ଗଣପତି ଓ ସଙ୍କଟହର ଗଣପତି। ଏହି ସବୁ ଗଣପତିଙ୍କର ରଙ୍ଗ ଭିନ୍ନ ଭିନ୍ନ ହେବା ସହ ଭିନ୍ନ ଭିନ୍ନ କାମନା ଅନୁଯାୟୀ ଏମାନଙ୍କ ଆରାଧନା ଆଦି କରାଯାଏ। ଆମେ କେତେକ ନିର୍ଦ୍ଦିଷ୍ଟ ତଥା ବହୁଳ ଉପାସିତ ହେଉଥିବା ଗଣପତିଙ୍କ ବିଷୟରେ ଜାଣିବା। ହଳଦୀ ରଙ୍ଗର ଗଣେଶଙ୍କ ବିଗ୍ରହ ପୂଜା ଗୃହରେ ସୁଖ ଶାନ୍ତି ସହ ପାରିବାରିକ ଜୀବନ ସୁଖକର ହୁଏ। ଶ୍ୱେତ ରଙ୍ଗର ଗଣପତି ବିଗ୍ରହ ପୂଜା କରିବା ଦ୍ୱାରା ଜ୍ଞାନ, ବିଦ୍ୟା, ବୁଦ୍ଧି ମିଳିବା ସହ ଗୃହରୁ ନକାରାତ୍ମକ ଶକ୍ତି ଦୂର ହୁଏ। ନିୟମିତ ତ୍ରିସନ୍ଧ୍ୟାରେ ପୂଜା କଲେ ମୋକ୍ଷ ପ୍ରାପ୍ତ ହୁଏ। ନୀଳ ରଙ୍ଗର ଗଣପତିଙ୍କୁ ଉଚ୍ଚିଷ୍ଟ ଗଣପତି ମଧ୍ୟ କୁହାଯାଏ। ଏହାଙ୍କ ପୂଜା ସମ୍ପୂର୍ଣ୍ଣ ତନ୍ତ୍ର ପଦ୍ଧତିରେ କରାଯାଏ। ଏହା ଗଣପତିଙ୍କ ଉପାସନା ଉଚ୍ଚ ପଦପଦବୀ ପ୍ରାପ୍ତ ସହ ବିଶେଷ କାମନା ସିଦ୍ଧି ଲାଗି କରାଯାଏ। ରକ୍ତବର୍ଣ୍ଣ ଗଣପତିଙ୍କୁ ମହାଗଣପତି ମଧ୍ୟ କୁହାଯାଏ। ଏହି ଗଣପତିଙ୍କର ଉପାସନା ସମସ୍ତ ସୁଖ ସମୃଦ୍ଧି ସହ ସନ୍ତାନ ପ୍ରାପ୍ତିରେ ସହାୟକ ହୋଇଥାଏ। ତେବେ କିଛି କିଛି ଜାଗାରେ ଗଣେଶଜୀଙ୍କ କଳା, ହଳଦିଆ, ସୁନେଲି ଆଦି ରଙ୍ଗର ମୂର୍ତ୍ତି ମିଳିଥାଏ। ଏହି ସମସ୍ତ ରଙ୍ଗର ଗଣପତିଙ୍କୁ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ପାଇଁ ପୂଜା କରାଯାଇଥାଏ।